ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ଭଲ ଅଛି। ଢେର ସାରା ଆଶୀର୍ବାଦ କରନ୍ତୁ ମୋ ପୁଅକୁ। ମୋ ପୁଅ ବି ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ମୁଁ ଆଜି ଗଲି ହସ୍ପିଟାଲ। କାହିଁକି ଏତେ ଅର୍ଜେଣ୍ଟ ପଡ଼ିଲା ମୁଁ ଆମ ପୁଅକୁ ନେଇକି ହସ୍ପିଟାଲ ଧାଇଁଲି? କାରଣ ମୋତେ ଜଣେ କହିଲେ ଯେ ସେଠି ଏ ପିଲାମାନଙ୍କର ଚିକିତ୍ସା ହେଉଛି, ତୁ ଯା, କିଛି ତ ଫଳ ତୋତେ ମିଳିବ। ତ ସେଇଥିପାଇଁ ମା ବାପା ମନ ତ ବୁଝିଲାନି। ଆମେ ଆସିକି ପହଞ୍ଚିଗଲୁ, ଗେଟ୍ ଏଣ୍ଟ୍ରି କରି ପକେଇଲୁ, ଭିତରକୁ ପଶିଗଲୁ। କାରଣ ବହୁତ ଲେଟ୍ ହେଇଯାଇଥାଏ। ବାବୁ ଆମର ଧାଇଁ ଧାଇଁ ଆଗକୁ ଯାଉଥାନ୍ତି, କିନ୍ତୁ ହେଇପାରିଲା ନାହିଁ। ଲଞ୍ଚ ଟାଇମ୍ ହେଇଯାଇଥିଲା। ସେ କହିଲେ, ଯାଇକି ତୁମେ ବାହାରେ ୱେଟ୍ କର, ତ ଲଞ୍ଚ ଟାଇମ୍ ସରିଲା ପରେ ତୁମେ ଆସିବ। ତ ଆମେ ଯାଇ ଗଲୁ ସେ ଯେଉଁ ପାର୍କ, ଯେଉଁ ପିଲାମାନେ ଖେଳାଖେଳି କରନ୍ତି, ତ ତାଙ୍କୁ ଦୌଡ଼ାଯାଏ, କାହାକୁ ଚଲା ଶିଖାଯାଏ, ଏସବୁ ଜାଗାକୁ ଆମେ ଗଲୁ। ତ ସେଠି ଯାଇ ପହଞ୍ଚିଗଲୁ। ମାହୋଲଟି ବହୁତ ସୁନ୍ଦର ଥିଲା। ମାନେ ସବୁଜ ରଙ୍ଗର ଯେଉଁ ଗଛ ଲତା, ଯେଉଁ ପୁରା ପରିବେଶଟି ବହୁତ ସୁନ୍ଦର ଥିଲା। ତ ସେଇଠିକି ପୁଅକୁ ଧରିକି ସେ ଆଗେ ଆଗେ ଯାଉଥାନ୍ତି, ମୁଁ ତାଙ୍କ ପଛରେ ଯାଉଥାଏ। ପୁଅକୁ ଧରି ବେଶୀ ସମୟ ଚାଲିବା ବହୁତ ମୁସ୍କିଲ ହେଇପଡ଼ିଥାଏ। ଥରଟେ ସେ ଆମ ବାବୁ ଧରୁଥାନ୍ତି ପୁଅକୁ, ତ ଥରଟେ ମୁଁ ଧରୁଥାଏ। ଏମିତି କରି ଆସିକି ପାର୍କରେ ଟିକେ ବସିଗଲି ପୁଅକୁ ଧରିକି। ଦେଖନ୍ତୁ, ଏଠି କେତେ ସୁନ୍ଦର ମାହୋଲ। ପୁଅକୁ ଧରିକି ବସିଲି, ତ ତାର ବି ବହୁତ ସାରା ଟାଇମ୍ ପାସ୍ ହେଇଗଲା, ତ ମୋତେ ବି ବହୁତ ଭଲ ଲାଗିଲା। ତାପରେ ଏପଟେ ବାବୁ ଆମର କହିଲେ, ତ ଆମେ ତ ଘରେ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଯିବ, ଚାଲ ସେଠି ଟିଫିନ୍ ସେଣ୍ଟର ଅଛି, ତ କ୍ୟାଣ୍ଟିନ୍ ଅଛି, ତ ସେଠି ଖାଇଦେବା। ତ ଆସିକି ଯାହା ବି ଥିଲା, ମୁଁ ଉପମା ଖାଇଦେଲି, ବାବୁ ଆମର ରୁଟି ଖାଇଲେ। ଖାଇକି ପୁଣି ହସ୍ପିଟାଲ ଭିତରକୁ ଆସିଗଲି। ପୁଅକୁ ଧରିକି ମୁଁ ବସିଥିଲି। ବହୁତ ପିଲାକୁ ଦେଖି ମନ ବହୁତ ଖରାପ ଥାଏ। ସାୟଦ ମୋ ପିଲା ଯଦି ଆଉ ଟିକେ ଡେଭଲପମେଣ୍ଟ ହେଇଥାନ୍ତା, ଟିକେ ଚାଲିଥାନ୍ତା, ମୋତେ ଭଲ ଲାଗିଥାନ୍ତା। ଏଇସବୁ ଚିକିତ୍ସା କରିବା ପାଇଁ ଏମିତି ପେ କରିବା ପାଇଁ ପଡ଼େ। ତ ରାସନ କାର୍ଡ଼ ଥିଲେ ଫ୍ରି ହେଇପାରିବ। ମୋର ତ ରାସନ କାର୍ଡ଼ ନାହିଁ, କାରଣ ଆମେ ତ ଅଦର ଷ୍ଟେଟ୍, ଯେଉଁ ଆମେ ଓଡ଼ିଶାରୁ ଏଠି ହାଇଦ୍ରାବାଦରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ରାସନ କାର୍ଡ଼ ଥିଲେ ସେମାନଙ୍କର ଫ୍ରି ହେଇପାରୁଛି। ମୋର କିଛି ପେ କରିବା ପାଇଁ ପଡ଼ିବ। ଏତେ ସାରା ବି ନୁହଁ ଯେ ବହୁତ ସାରା ମୁଁ କରିପାରିବିନି, ଅଳ୍ପ ଅଳ୍ପ ପେ କରିବା ପାଇଁ ପଡ଼ିବ। କିନ୍ତୁ ଏଠି ଡେଲି ଚିକିତ୍ସା ଆଭେଲେବୁଲ୍ ଅଛି, କିନ୍ତୁ ଆମ ଦ୍ୱାରା ସମ୍ଭବ ନୁହେଁ, କାରଣ 60 କିଲୋମିଟର ଦୂର ଆସିବା ସମ୍ଭବ ହୋଇପାରୁନାହିଁ। ତ ମୁଁ ମାସଟାରେ ଥରଟେ ଏଠି ଆସିବି ବୋଲି ମୁଁ ନିଜକୁ ଭାବିକି ଯାଉଛି। ତ ତାପରେ ଆମେ ୱେଟିଂରେ ବସିଥିଲେ। ୱେଟିଂରେ ବସିକି ୱେଟ୍ କରିଥିଲେ ଯେ ଆମ ପାଳି କେତେବେଳେ ଆସିବ। ସବୁ ଗୋଟେ ପରେ ଗୋଟେ ପିଲାମାନେ ଯାଉଛନ୍ତି। ପିଲାଟାକୁ ଦେଖିପାରୁଥିବେ ଆଜ୍ଞା, ପ୍ରାୟତଃ ଏହାର ମାଇଣ୍ଡ 50% କାମ କରୁଛି। ତ ବ୍ରେନ୍ ଡେଭଲପ୍ 50% ଅଛି ଆଉ 50% ନାହିଁ। ଡକ୍ଟର ତାକୁ ବୁଝାଉଛନ୍ତି, ଏମିତି ପିଲାକୁ କେମିତି ତୁମେ ହ୍ୟାଣ୍ଡେଲ୍ କରିବ, କେମିତି ତାକୁ ରଖିବ, କେମିତି ତାକୁ ପାଳିବ, ତୁମେ କେମିତି ଇମୋସନାଲ୍ ହେଇ ନ ପଡ଼ିକି ତା ସହିତ ତୁମେ ତାଳ ଦେଇ ଚାଲିବ, ତୁମେ ତା ସାଙ୍ଗରେ ତୁମକୁ ଛୋଟ ପିଲା ହେବା ପାଇଁ ପଡ଼ିବ। ଏମିତି ଢେର ସାରା ବୁଝାଉଥାନ୍ତି। ତ ଆମେ ଯାଇକି ବସିଲୁ ସେଠି ଯାଇକି, ତ ଆମକୁ ବି ସେଇଭଳିଆ ବୁଝିଲେ, ମନ କଷ୍ଟ କରିବନି, ତୁମେ ଖୁସିରେ ରହିଲେ ସେ ପିଲାକୁ ଖୁସିରେ ରଖିପାରିବ, ତୁମେ ହସ ଖୁସିରେ ରହିଲେ ତାକୁ ହସ ଖୁସି ଦେଇପାରିବ। ତୁମେ ଯେତେ ଭାବିବ ବାହାରକୁ ତୁମେ ଯାଉଛ, ପିଲାକୁ ବି ସେଠି ନେଇକି ସବୁ ତୁମେ ଡକ୍ଟର ପ୍ରାୟତଃ ବୁଝାଉଛନ୍ତି ବେଶୀ ମାଆକୁ କହୁଥାନ୍ତି ଯେ ତୁମେ ଷ୍ଟ୍ରଙ୍ଗ ହେବ, ତୁମେ କାନ୍ଦିବନି, ତୁମେ କାହା ପାଖରେ ଦୁଃଖ ପ୍ରକାଶ କରିବନି। ହଁ, ଗୋଟିଏ କଥା କହିବ ଯେ ମୋ ପିଲା ମୁଁ ସମ୍ଭାଳୁଛି, ମୁଁ ବୁଝିବି, ମୁଁ ଖୁସିରେ ରହିବି, ତାକୁ ଖୁସି ଦେବି। ଏତିକି ତୁମ ମାଇଣ୍ଡରେ ରହିବା ଦରକାର। ତ ଏମିତି ସବୁ ସେଠି ବୁଝାବୁଝି କରିସାରିଲା ପରେ ଘରକୁ।